ଆହୁରି ନେଇଯିବି ମୁଁ କାହାରି କଥା ଶୁଣିବି ବୁଝିଲ କଥା ଶୁଣ ତମେ ମଦ ପିଇବା ଛାଡ଼ିବ କାହିଁ ଛାଡ଼ିବି କାହିଁ ଛାଡ଼ିବି ଆହୁରି ପିବି ମନ ଇଚ୍ଛା ପିବି ଛାଡ଼ିଦିଅ ମୋ ରାଣ ଖାଇଲ ଏଥର ଆଉ ପିଅ ବାପା କହିଲେ ଘର ଛାଡ଼ିଦେ ବୋହୁ କହିଲେ ପାରକୁ ଛାଡ଼ିଦେ ଛାଡ଼ିଦେଲି ତମେ କହୁଛ ମଦକୁ ଛାଡ଼ିଦିଅ କାହିଁକି ଏଇଥିପାଇଁ କହୁଛି ମଦ ପିଇଲେ ତମ ଦେହରେ ହଜମ ହଉନି ହଜମ ହଉନି ଆରେ କୋଉ ହତାଶିଆ ପ୍ରେମିକ ଚାହେଁ ଦୁନିଆରେ ଯେ ମଦ ହଜମ କରିବା ପାଇଁ ପିଉ ବୋଲି କଣ ପାଇଁ ପିଅନ୍ତି ସବୁ ହତାଶ ପ୍ରେମିକ ମାନେ ଏଇଥିପାଇଁ ମଦ ପିଅନ୍ତି ଯେ ତାଙ୍କ ପ୍ରେମିକାର ମା ଭଉଣୀ ଉଡିବା ପାଇଁ